राजा ভুতর কন্যা হলে সত্যবতী নাই অশোপতি কৌশল্যাঙ্কর অশোপতি যেতে সন্তান থিলে সাবিত্র ব্রত করে পুণ্য পুত্র পাই সে ব্রত টিয়ে গলে ভগবানকর আশ্রিত তো ভাগ্যর পুত্র নাই বাবা উত্তম কন্যাটিয়ে তো গর্ভরে জন্ম হব তেণু সাবিত্রী অশোপতিঙ্ক কূলরে জন্মগ্রহণ কলা যেহেতু কৌশল্যাঙ্ক কূলরে জন্মগ্রহণ কলা দিন দিন কন্যা রত্ন বড়ি চালা বিবাহ বাপাঙ্ক মনরে চিন্তা
ସେ ଗୋଟେ ମୃତପିଣ୍ଡ କୋଳେ ଧରି ନାରୀ କାନ୍ଦୁଛି ବାବା ଆକୁ ଗାଇବା ଏଠି ସାରିବା ତ ବାବା ରେ ଏ ବିଷୟ ବାବା ଆରମ୍ଭ କଲେ ବଡ ବଡ ବିଷୟ ହଉ ଯାହା ହଉ ସାରଙ୍କ ନିର୍ଦ୍ଦେଶ ଅନୁସାରେ ଯେତିକି ଆମର କର୍ତ୍ତବ୍ୟ ସେତିକି କରିବା ଆମର ଧର୍ମ ବାବା ଯୋଗୀ ପୁଅ ଆଜି ଯୋଉ କୋଉ ଭାଗ୍ୟରେ ବାହାରି ଥିଲା ରେ ବାବା କିଡ଼େ ସୌଭାଗ୍ୟର ଗାଁରେ ବାବା ଆମର ଘଞ୍ଚାପାଳ ଗ୍ରାମ ବାବା ଏ ଯୋଗୀ ପୁଅ ଦୀର୍ଘ ଦିନ ହେଲା ଭିକ୍ଷା ମାଗିବା ଭିତରେ ଏ ଘଞ୍ଚାପାଳ ଗ୍ରାମକୁ କେବେ ବୋଧେ ଯୋଗୀ ପୁଅର ପାଦ ପଡ଼ିନଥିଲା ବାବାରେ ଆଜି ପ୍ରଥମ କରି ଘୁଞ୍ଚାପାଳ ଗ୍ରାମକୁ ମୋର ପାଦ ପଡ଼ିଛି କି ଭାଗ୍ୟ କରିଥିଲି ଘୁଞ୍ଚାପାଳକୁ ଆଜି ମୋର ପାଦ ପଡ଼ିଲା ବାବା ଲକ୍ଷ୍ମୀଙ୍କର କୃପା ବୋଧେ ଥିଲା ରେ ବାବା ବଡ ଭାଗ୍ୟବାନ ଲୋକମାନଙ୍କର ବସବାସ ହେତୁ ଯୋଗୀ ପୁଅ ଆଜି ଏଠି ପ୍ରବେଶ କରିଛି ବାବାରେ ମା ମାନେ ମୋର ଅପେକ୍ଷା କରି ବସିଛନ୍ତି କେତେ ଥଣ୍ଡା ପଡୁଛି ରେ ବାବା ଶୀତ କାକଡ଼ ବସି ଦଣ୍ଡ ନୃତ୍ୟ ଦେଖୁଛନ୍ତି ଯୋଗୀ ପୁଅକୁ କିଛି ନା କିଛି ଶିକ୍ଷା ଦେବା ବୋଧେ ଆଉ ଭଲ ହେବ ପୁଣି।
ବାବା ଟିକେ ମନ୍ତବ୍ୟ ମଧ୍ୟ ବୁଝିବା ଚାଲ ଚାଲ ଗୀତ ଟିକେ ଧରିବ।
ସେ ତାଙ୍କର କାମ ପରିବା ଗାଇବୁ ଆଜିକାଲି ଧାନ ଏତେ ଆଉ ନାହିଁ ରେ ଧାନ ଚାଷ କରିଦେଲେ ମୁଁ 30,000 ଖର୍ଚ୍ଚ କରିଛି ମୋର 15,000 ଟଙ୍କାର ଧାନ ହବ ଆଉ ଧାନ ସେ ମେସିନ ଆଜିକାଲି ତ ସବୁ ମେସିନ ତ ପଇସା ନେଇଗଲା ମୋର ଧାନ କଦଳୀଟା ବଢୁଛି ଆଳୁ ବାଇଗଣ ବେପାର କରୁଛି ଯା ଦେଖିବୁ ମୋ ଘରେ ଆଳୁ ବାଇଗଣ ପ୍ରବଳ ମୁଁ ଗାଈକି ଖାଉଛି ସବୁ କିଲୋ ଆଳୁ ମୁଁ ଖିଆ ସେଇ ଝିଅଟି ଯେତେବେଳେ ବଡ ହୋଇ ଆଉ କାହାର
ଶାଶୁ ଶ୍ୱଶୁରଙ୍କର ବଦ ମାନି ଚଳିବ, ସ୍ୱାମୀର ଆଦେଶ ମାନି ଚଳିବ, ତେଣିକି ସେ ଝିଅର ଇଚ୍ଛା ଥାଉ କି ନ ଥାଉ, ପୁଣି ଯେତେବେଳେ ସେଇ ଝିଅଟି ପୁଣି ଯେତେବେଳେ ସେଇ ମାଟି ବୃଦ୍ଧା ଅବସ୍ଥାକୁ ଚାଲି ଆସେ, ଏଇ ପୁଅ ଝିଅମାନେ ତାକୁ ଅନାଥ ଆଶ୍ରମରେ ଛାଡି ଦିଅନ୍ତି, ବୃଦ୍ଧା ଆଶ୍ରମରେ କେତେ ନିଷ୍ଠୁର ସମାଜ, ଏ ନାରୀମାନଙ୍କ ପାଇଁ ଏମିତି ସମ୍ବିଧାନ ଲେଖିଛି, ହେ ନାରୀ ଜୀବନରେ ସବୁଦିନ ଖାଲି ଦୁଃଖ ଦୁଃଖ ଦୁଃଖ।
ଦେଇକି କ୍ରନ୍ଦନ କରୁଛି। ବନସ୍ଥ ପଡ଼ିଲେ ସିନା ସମସ୍ତେ ଛାଡ଼ନ୍ତି, ହେଲେ ଅଭାଗିରିର ପରା ମନ ପଡି ଯାଇଛି। ଛାତି ଦର କଣ୍ଟ ଦେଇ ନାଥ ବଳ ଯାଇଛନ୍ତି ଯେ ଛ ମାସ ହେଲା ଆଉ ଫେରି ନାହାନ୍ତି। ଠିକ ଅଛି, ଗୀତ ଟିକେ ଆରମ୍ଭ କର। ଜଣେ ଯୋଗୀ ଆସିଛନ୍ତି କାଲି ସନ୍ଧ୍ୟାରୁ, ଦେଖା ଦେଇଥିଲେ ସେ ତ ମୋ ଯୋଗୀ ନା ନାହିଁ ମୁଁ କେମିତି ଜାଣିବି। ପବନ ନା ଦେଖି ଗୋଟେ ବର କଲେ ତମେ ଆଉ ଭିଡ଼ କୁହନି ତାହେଲେ ପଚାରି ଦିଅ।
ଅମନାଥ ନା ନାହିଁ ଜଣା ପଡିବ ଅମନାଥ ଦା ପଚାରିବ କିରା ପଚାରିବନି ତାହେଲେ ହଉ ସେ ତ ଗୋଳି ହେଲେ ତମେ ଟିକେ ମିଳାମିଶା ହେଇକି ଯିବ ମୋର ସବୁଦିନ ମନେ ପଡେ ରାତିରେ ଲୋ ଧନ କିନ୍ତୁ ସକାଳ ହେଲା କଣ ଟଙ୍କା ଆଡେ ମନ ନା ରହିଯାଏ ଆଉ କଣ ମନେ ପଡେ ଟଙ୍କା ଗୁଣ ଭୁଲି ଯାଏ ହେ ଟଙ୍କା ଯୁଗ ତତେ ଭୁଲି ଯାଏ ହେ ତୋ ରୂପ ଦେଖିଲେ ତ ମୋ ମନ ଖାଲି ଛଞ୍ଚ କିଲୋ ଚାଲିରେ ତୋର ନାକ ଚଳଣା କଣ ଶେଷରେ ବନ୍ଧା ପକେଇ ଖାଇଦେଲୁ ଆଉ କୋଡ଼େ ଚିହ୍ନ ଥିବ ଦେଖିବୁ ଚିହ୍ନଟା ଆମେ ଯାହା ଦେଖା ଦେଖ ନା ବାହାର ଲୋକ ଏକୁଶ ଜାଣିଛି ଆମେ ଜାଣିନି
ସେ ଭଲ ପାଇଲେ ବୋଲି ସେ ମନ ଦୁଃଖ କଲା। ବଡ଼ଗିରି ଗୋଟେ କିଣିବା କାହାରି ମନ ହବନି। ଦୁଇ ପାଖ